ଜୟ ଶ୍ରୀରାମ। ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ, ସିଂହ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ସିଂହ ରାଶି ହେଉଥିବ ସେମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ମାସଟି ଅକ୍ଟୋବର ମାସକୁ ଦୁଇ ଭାଗରେ ଡିଭାଇଡ କରିବି, ଆପଣଙ୍କର ପାଖାପାଖି 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ପଜିଟିଭ ଅଛି। ଆପଣଙ୍କ ପାଖକୁ କିଛି ଟଙ୍କାର ଆଗମନ ହେଇପାରେ। ଦେଖନ୍ତୁ, ଦ୍ୱିତୀୟ ଘର ହେଉଛି ଆପଣଙ୍କର ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆପଣଙ୍କ ପାଖକୁ କିଛି ଟଙ୍କାର ଆଗମନ ହେଇପାରେ। ହୁଏତ ଆପଣ ନିଜର ଫ୍ୟାମିଲି ବା ଘରେ ରହି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ ଏଇ ସମୟରେ। ତ ମୁଁ ଆପଣଙ୍କୁ ସଜେସନ ଦେବି, ଯାହା ବି ମାନେ କାମ କରିବାର ଅଛି, ଆପଣ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ସବୁ କାମ କରିଦେଇଥାନ୍ତୁ। କଣ ପାଇଁ ନା ତାପରେ ଆପଣଙ୍କର ଯୋଉ ଲଗ୍ନେଶ ସୂର୍ଯ୍ୟ, ସେ ନିଚ ଅବସ୍ଥାକୁ ଯିବେ। ଆପଣଙ୍କର ଗୋଟେ ମାସ ପୁରା ନିଚ ଅବସ୍ଥାକୁ ଯିବେ। ତ ଫାଷ୍ଟ ଯଦି 16 ତାରିଖ ପାଇଁ କହିବି, ଫୁଡ, ଫ୍ୟାମିଲି, ଫାଇନାନ୍ସ, ଟଙ୍କାର ଆଗମନ ହେଇପାରେ। ଆପଣ ହୁଏତ ଫ୍ୟାମିଲିଙ୍କ ବା ଘରେ ରହି ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ। ତ ସମୟ ବହୁତ ଭଲ। ତାପର ଯୋଉ 15 ଦିନ ରହିବ ମାସର, ଆପଣଙ୍କ 17 ଅକ୍ଟୋବର ପରଠୁ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଆଉ ତାଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇଯାଇଛି ଯଦି ଖରାପ, ତାକୁ ସୁଧାରି ପାରିବେ କିମ୍ବା ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି। କିନ୍ତୁ ନିଜ ଲଗ୍ନେଶୀ ଯେହେତୁ ନିଚ ହଉଛନ୍ତି, ମୁଁ କହିବି ଆପଣ ଏଇ ସମୟ ମାନେ ଯାହା ବି କାମ କରିବାର ଥିବ 16 ଅକ୍ଟୋବର ପୂର୍ବରୁ କରିଦେଇଥିବେ। ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଆପଣ ଲଗ୍ନେଶ ଜୀବନ ସାରା ଦେବା କଥା। ଆପଣ ସୂର୍ଯ୍ୟଙ୍କର ଯଦି ମନ୍ତ୍ର ଆପଣ ମନେ ରଖୁଛନ୍ତି, ଯୋଉ ଜପା କୁସୁମ ସଂକାଶମ କାଶ୍ୟପେ ମହାଦିତିମ ତମୋରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକରମ ଯଦି କହି ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ତାହେଲେ ବହୁତ ଭଲ ଆପଣଙ୍କ ପାଇଁ। ମୁଁ କହିବି, ଯଦି ବି ଦଉନାହାନ୍ତି, ତାହେଲେ ଯେହେତୁ ସୂର୍ଯ୍ୟ ଆପଣଙ୍କ ନିଚ ଅବସ୍ଥାକୁ ଯିବେ, ଆପଣ ଦିଅନ୍ତୁ 17 ଅକ୍ଟୋବରରୁ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆପଣଙ୍କର ସୂର୍ଯ୍ୟ ଥାଇ ଆପଣଙ୍କୁ ଧନ ତ ଆଣୁଛନ୍ତି, କିନ୍ତୁ ସେ ଜାଗାରେ ଦେଖନ୍ତୁ ମଙ୍ଗଳ ଏବଂ ବୁଧ ମଧ୍ୟ ଅଛନ୍ତି। ଦେଖନ୍ତୁ, ବୁଧ କହିବାର କାରକ, ମଙ୍ଗଳ ଅଗ୍ନିର କାରକ। ମୁଁ ଖାଲି ଆପଣଙ୍କୁ ଏତିକି ସଜେସନ ଦେବି ଯେ ଆପଣ ଘରେ ରହି କିଛି ମାନେ ଖରାପ କୁହନ୍ତୁନି, ଯୋଉଥିରେ କି ଆପଣଙ୍କ ଘରରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହୁଏ। କଣ ପାଇଁ ନା ଆପଣ କିଛି କହିବେ, ଘରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହବ। ଖାଲି ଆପଣଙ୍କୁ ଏତିକି ସଜେସନ ଦେବି। ତ ଡେଲି ପ୍ରେଡିକ୍ସନ କରିବା, ତାପରେ ମୁଁ ଅଲଗା ଗ୍ରହ ସମସ୍ତଙ୍କୁ ନେବି ପୁଣି। ତ ଦେଖନ୍ତୁ, ଯଦି କହିବି 1 ଆଉ 1ରୁ 3 ତାରିଖ ପର୍ଯ୍ୟନ୍ତ, ଆପଣ ଯଦି ମାସର ଦେଖିବି 1ରୁ 3 ତାରିଖ ପର୍ଯ୍ୟନ୍ତ, ମାନେ 1, 2 ଆଉ 3 ତାରିଖ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ ଯଦି ଚାହୁଁଛନ୍ତି, ବହୁତ ଭଲ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ମାନେ ପ୍ରଶଂସା ମିଳିବ। ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ମଧ୍ୟ 1ରୁ 3 ତାରିଖ ମୁଁ କହିବି ବେଷ୍ଟ। ଆପଣଙ୍କର ନିଶ୍ଚିତ ଭାବରେ ଏଇ ସମୟରେ ସମ୍ମାନ ବଢିବ କର୍ମକ୍ଷେତ୍ରରେ 1ରୁ 3 ତାରିଖ ଭିତରେ। ଯଦି କହିବି 4, 5 ଆଉ 6 ତାରିଖ ଦିନ ଆପଣ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ। ସେୟାର ମାର୍କେଟରେ ଯଦି ଅଛନ୍ତି, ତାହେଲେ ମଧ୍ୟ ସମୟ ଭଲ। କିମ୍ବା ଏ ସମୟରେ ଆପଣ ନିଜର ବନ୍ଧୁମାନଙ୍କ ସହିତ ରହି ଆପଣ ସମୟ ଅତିବାହିତ କରିବେ। ସମୟ କିଛି ଖରାପ ନୁହଁ, ବହୁତ ଭଲ ମୁଁ କହିବି। କିନ୍ତୁ ସତର୍କ ରହିବା ପାଇଁ ମୁଁ କହିବି, ଦେଖନ୍ତୁ, 7ରୁ 10 ତାରିଖ ପର୍ଯ୍ୟନ୍ତ, 7, 8, 9, 10 ତାରିଖ ଦିନ ସତର୍କ ରହିବେ। ଏଇ ସମୟରେ ହୁଏତ ଆପଣ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ କିମ୍ବା କିଛି ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ହେଇପାରେ କିମ୍ବା ମେଡିକାଲର ମଧ୍ୟ ଖର୍ଚ୍ଚ ଶୋ କରୁଛି। ତ ଆପଣ ଏଇ ସମୟକୁ ସତର୍କ ରହିବେ। 11, 12 ଓ 13 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ। କିଛି ଖରାପ ସମୟ ନୁହଁ, କିନ୍ତୁ ନିଜ ନିଜକୁ ଅନୁଧ୍ୟାନ କରିବେ, ପୂର୍ବରୁ କଣ ଭୁଲ କଲି, ଆଗକୁ କଣ କରିବାର ଅଛି। ତ ବହୁତ ଭଲ। 14, 15, 16 ତାରିଖ ଦିନ ପୁଣି ଯୋଉ ମାସର ଯୋଉ କହିଲି ଟଙ୍କା ପାଇଁ ସବୁଠୁ ବଢିଆ ସମୟ କହିବି 14, 15, 16। ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ କିମ୍ବା ହୁଏତ ଆପଣ ଫ୍ୟାମିଲି ବା ଘରେ କିଛି ଗେଟ୍ ଟୁଗେଦର ଭଳିଆ ଆରେଞ୍ଜମେଣ୍ଟ ହବ। ଆପଣ ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟରେ। ତ ସମୟ ଭଲ। 17ରୁ 20 ତାରିଖ ପର୍ଯ୍ୟନ୍ତ, 17, 18, 19, 20 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ନିଚ ଅବସ୍ଥାକୁ ଥିବେ। ତଥାପି ଏଇ ସମୟରେ ଯଦି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି କିମ୍ବା ପଡୋଶୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି, ଆପଣ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାରେ ମଧ୍ୟ ଚାନ୍ସେସ୍ ରହୁଛି ଏଇ ସମୟରେ। ଯଦି ମୁଁ କହିବି ଆପଣଙ୍କର 21, 22, 23 ତାରିଖ ଦିନ, 21ରୁ 23 ତାରିଖ ଦିନ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ହୁଏତ ଏ ସମୟରେ ବହୁତ ମାନେ କଣ କହିବି, ଆତ୍ମସନ୍ତୋଷ ଲାଭ କରିବେ ଯୋଉଠି ଥିବେ। ଶୁକ୍ର ଅଛନ୍ତି ଦେଖନ୍ତୁ ଆପଣଙ୍କର ଚତୁର୍ଥ ସ୍ଥାନରେ। ଏଇ ସମୟରେ ହୁଏତ ଆପଣ କିଛି ଲକ୍ଜରୀ ଜିନିଷ ଘରକୁ କିଣି ପାରନ୍ତି। ଏଇ ସମୟରେ ଗାଡି ହଉ, ଏସି ହଉ, କିଛି ବି ଜିନିଷ ଆପଣ ଘରେ କିଣିବାର ମଧ୍ୟ ଯୋଗ ଅଛି ଏ ସମୟରେ। ଯଦି କହିବି 24, 25 ଓ 26 ତାରିଖ ଦିନ ଆପଣ ବିଶେଷ ଭାବରେ ନିଜର ସନ୍ତାନ ମାନଙ୍କୁ ଦେବେ, ତାଙ୍କୁ ବୁଝିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ। କିମ୍ବା ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସମୟ ଭଲ କହିବି ଏଇ 24, 25, 26। ଯୋଉମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ସମୟଟି ଭଲ। ସେୟାର ମାର୍କେଟ ପାଇଁ ମଧ୍ୟ କିଛି ଖରାପ ନୁହଁ ସମୟ ପାଇଁ। ସେୟାର ମାର୍କେଟ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ପୁଣି ଯଦି କହିବି 27, 28, 29, 30 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ ଲେଖିଦେଇଛି। ଦେଖନ୍ତୁ, ଏଇ ସମୟରେ ଆପଣ କାହା ସହିତ ବି ଝଗଡ଼ା କରନ୍ତୁନି। ଆପଣ ନିଜର ଶରୀର ଯତ୍ନ ନିଅନ୍ତୁ। ପଜିଟିଭ ସେନ୍ସରେ ଯଦି କହିବି, ନିଜର ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ୍ ଆସିପାରେ ଆପଣଙ୍କ ପାଖକୁ। କିନ୍ତୁ ବିଶେଷ ଭାବରେ ନିଜର ଶରୀର ଯତ୍ନ ନେବାକୁ ମୁଁ ଆପଣଙ୍କୁ କହିବି। ଏବଂ ଲାଷ୍ଟ ମାସର ଯୋଉ ଲାଷ୍ଟ ଦିନ ମାନେ 31ରୁ ପାଖାପାଖି 2 ନଭେମ୍ବର ପର୍ଯ୍ୟନ୍ତ ଆପଣ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ। ଆପଣ ତାଙ୍କ ସହିତ ଟ୍ୟୁନିଂ ବଢିବ। ଯୋଉମାନେ ବିଜନେସ କରୁଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ କିମ୍ବା ଯୋଉମାନେ ଜବ୍ ମଧ୍ୟ କରୁଛନ୍ତି, ସେମାନେ ମାନେ ନିଜର ସଡନ ରାଇଜ ଦେଖିବେ ନିଜ କ୍ୟାରିୟରରେ। ତ କିଛି ଖରାପ ନୁହଁ। ବିଶେଷ ଭାବରେ ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ ଏ ସମୟରେ। ଦେଖନ୍ତୁ, ମୁଁ ହେଲ୍ଥ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେମିତି ମ୍ୟାରେଜ, ଜବ୍, ବିଜନେସ୍ ସବୁ ଡିସ୍କସନ କରିବି। ତା ପୂର୍ବରୁ କିଛି ଦେଖନ୍ତୁ କହୁଛି, ମୁଁ ଅଲରେଡି ଗୋଟେ ଭିଡିଓ କରିସାରିଛି, ଆପଣ ଯାଇକି ଦେଖିପାରିବେ ମୋର ପିତୃଦୋଷ ପିତୃପକ୍ଷ ଉପରେ। ମୁଁ କଣ ପାଇଁ କହୁଛି ନା, ଦେଖନ୍ତୁ, ସେପ୍ଟେମ୍ବର 20ରୁ ଆପଣଙ୍କର ପିତୃପକ୍ଷ ଷ୍ଟାର୍ଟ ହଉଛି। ଦେଖନ୍ତୁ, ଗୋଟିଏ ବର୍ଷରେ ମାତ୍ର 15 ଦିନ ଆମକୁ ମିଳୁଛି ପିତୃପକ୍ଷରେ, ଯୋଉଦିନ କି ଆମେ ପିତୃଙ୍କୁ ତର୍ପଣ କରିଥାଉ। ତ ଆମେ ମାନେ ଯଦି ବାହାରେ ବି ଜବ୍ କରୁଥାଉ, ଯଦି ଆମେ କରୁଛେ, ତ ଆମେ ବହୁତ ମାନେ କିଛି ଅସୁବିଧା ନାହିଁ, ରୁମରେ ଥାଇକି ମଧ୍ୟ, ଆମ ଘରେ ଥାଇକି ମଧ୍ୟ ପିତୃଙ୍କୁ ତର୍ପଣ କରିପାରିବା। ମୁଁ ଭିଡିଓରେ ବହୁତ ଭଲ ଭାବରେ ଏକ୍ସପ୍ଲେନ କରିଛି କୋଉ ଭଳିଆ ଆପଣ ନିଜ ପିତୃଙ୍କୁ ତର୍ପଣ କରିବେ। ଯେଉଁମାନଙ୍କର ପିତୃ ଦୋଷ ହଉଛି, ବିଶେଷ ଭାବରେ ଭିଡିଓଟି ଦେଖନ୍ତୁ ଏବଂ ପିତୃଙ୍କୁ ତର୍ପଣ କରନ୍ତୁ, ବହୁତ ଭଲ ଫଳ ମିଳିବ। ଦେଖନ୍ତୁ, ହେଲ୍ଥ ପାଇଁ ଯଦି କହିବି, ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି, ବିଶେଷ ଭାବରେ ଆପଣଙ୍କୁ ସତର୍କ ରହିବା ପାଇଁ ପଡିବ। 27, 28, 29 ଓ 30 ତାରିଖ ଦିନ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡିବ। ଦେଖନ୍ତୁ, 17 ଅକ୍ଟୋବର ପରେ ଯେହେତୁ ଲଗ୍ନେଶ ଆପଣ ନିଚ ଅବସ୍ଥାକୁ ଯାଉଛନ୍ତି, ମୁଁ କହିବି 17 ଅକ୍ଟୋବର ପରଠୁ ହିଁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ବିଶେଷ ଭାବରେ 27, 28, 29 ତାରିଖ, 30 ତାରିଖ ଦିନ ଆପଣ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷ କିଛି ଭଲ ସମୟ ନୁହଁ। କଣ ପାଇଁ ନା ତାଙ୍କର ଯୋଉ କାରକ ଗୁରୁ ଏବେ ନିଚ ଅବସ୍ଥାରେ ଅଛନ୍ତି। ଯଦି ବା ତାଙ୍କର ନିଚଭଙ୍ଗ ରାଜଯୋଗ ହଉଛି ପୁଣି ଷଷ୍ଠ ସ୍ଥାନରେ, ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। ଭଲ ସମୟ ଯଦି କହିବି, ତାହେଲେ 24ରୁ 26, 3 ଦିନ ଯୋଉ ରହିଲା, ତାଙ୍କମାନଙ୍କ ପାଇଁ ଭଲ। ଲଭ୍ ରୋମାନ୍ସରେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମ୍ ଜିନିଷ, 24ରୁ 26 ତାରିଖ ତାଙ୍କ ପାଇଁ ଭଲ। ମ୍ୟାରେଜ ପାଇଁ ଯଦି କହିବି, ସେଭଳିଆ କିଛି ଚାନ୍ସେସ୍ ଦେଖଉନି, ଲଭ୍ ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ କହିବି। ଜବ୍ ପାଇଁ ସବୁଠୁ ଭଲ ସମୟ ମୁଁ କହିବି 1ରୁ 3 ତାରିଖ, ଆପଣଙ୍କର ଯୋଉ କହିଲି ଫାଷ୍ଟରୁ ଆପଣଙ୍କ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଯଦି କହିବି ଆପଣଙ୍କ ପାଇଁ, ତାହେଲେ 31 ଲାଷ୍ଟ ଯୋଉ ମାସ କହିଲି ବିଜନେସ୍ ପାଇଁ ଭଲ। ବିଜନେସ୍ ପାଇଁ ମଧ୍ୟ ସେଇଭଳିଆ କିଛି ବିଶେଷ ଷ୍ଟ୍ରଙ୍ଗ ଯୋଗ ଦେଖଉନି ଆପଣଙ୍କୁ, ବିଜନେସରେ ହୁଏତ ଅଧିକା ପରିଶ୍ରମ କରିବାକୁ ପଡିପାରେ। ଦେଖନ୍ତୁ, ଅମାବାସ୍ୟା ଅଛି 6 ତାରିଖ ଦିନ, ପିତୃପକ୍ଷରେ ପଡୁଥିବାରୁ ଯୋଉମାନଙ୍କର ପିତୃଙ୍କୁ ଶ୍ରାଦ୍ଧ ଦେବା ପାଇଁ ଚାହୁଁଛନ୍ତି, ଏଇ ଦିନଟି ବହୁତ ବଢିଆ। ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, ଆପଣ ନିଜର ଜନ୍ମ କୁଣ୍ଡଳୀ ଦେଖିବେ, ଯଦି ଜନ୍ମର ରାହୁ ଖରାପ, ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି ଆପଣ ଯଦି ବହିବା ଜଳରେ ନଡିଆ ଭସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ଭଲ, ଆପଣ କରିପାରିବେ ଅମାବାସ୍ୟା ଦିନ। ଦେଖନ୍ତୁ, ଆପଣଙ୍କର ଜନ୍ମର ଯଦି ଚନ୍ଦ୍ର ଖରାପ, ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଛନ୍ତି କିମ୍ବା ରାହୁଙ୍କ ସହିତ ଅଛନ୍ତି, ଦେଖନ୍ତୁ, ଆପଣଙ୍କର ଚନ୍ଦ୍ରମା ଦ୍ୱାଦଶ ଘର କାରକ, ଯଦି ଷଷ୍ଠ ଅଷ୍ଟମ ଘରେ ବିପରୀତ ରାଜ ଦେବେ ହିଁ। ତଥାପି ମୁଁ କହିବି, ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ପ୍ରଦୋଷ ବ୍ରତ କରନ୍ତୁ 4 ଓ 17 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ, ବହୁତ ଭଲ ଫଳ ମିଳିବ। ଦେଖନ୍ତୁ, ଆପଣଙ୍କ ପର୍ସନାଲିଟି ରାଜା ଭଳିଆ, ସିଂହ ଆପଣଙ୍କର ତ ଆପଣ ଯଦି ମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଚନ୍ଦ୍ର ପାଇଁ, ଆପଣ ନିଶ୍ଚିତ ପ୍ରଦୋଷ ବ୍ରତ କରନ୍ତୁ ଏଇ ଦିନ, ଆପଣ ଭଲ ଫଳ ମିଳିବ। ଯଦି ଦେଖନ୍ତୁ, ଆପଣ ଯଦି ଭାଗ୍ୟର କାରକ ମଙ୍ଗଳ ଏବଂ ଚତୁର୍ଥ ସୁଖର କାରକ ମଙ୍ଗଳ, ଯଦି ଆପଣ ଯଦି ଭାଗ୍ୟ ଏବଂ ସୁଖ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, କିମ୍ବା ଯେହେତୁ ମଙ୍ଗଳ ଭୂମିର କାରକ, ଯଦି ଜମି କିଣିଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 9 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ ଅଛି, ଆପଣ କରିପାରିବେ ବ୍ରତ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏ ଦିନରେ ଭଗବାନଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଆପଣଙ୍କର ଗଣେଶଙ୍କର ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କୌଣସି ମନ୍ତ୍ର ପାଠ କରିପାରିବେ, ବହୁତ ଭଲ ଫଳ ମିଳିବ ଯଦି ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ ଅଛି। ଅକ୍ଟୋବର 28 ତାରିଖ ଦିନ ଦେଖନ୍ତୁ, ଆପଣଙ୍କର ଗୁରୁ ପୁଷ୍ୟ ଯୋଗ ଅଛି। ଆପଣ ଯଦି କ୍ୟାଲେଣ୍ଡର ଦେଖିବେ, ଆପଣ ଜାଣିପାରିବେ ଅକ୍ଟୋବର 28 ତାରିଖ ଦିନ ଗୁରୁବାର ଦିନ ଏବଂ ସେଦିନ ନକ୍ଷତ୍ର ପୁଷ୍ୟ ନକ୍ଷତ୍ର। ଦେଖନ୍ତୁ, ବିବାହ ଛଡା ଅଲଗା ସବୁ ଜିନିଷ କରିବା ପାଇଁ ଆପଣ ପୁଷ୍ୟ ନକ୍ଷତ୍ର ବହୁତ ଭଲ କୁହାଯାଏ। ତ ଆପଣ ସେଦିନ ଗୁରୁଙ୍କର ଜିନିଷ କିଣିବେ, ଯେମିତି ସୁନା, ତାହେଲେ ଆପଣ ମାନେ ସିଏ ଆପଣଙ୍କୁ ମାନେ ବିକିବା ଭଳିଆ ପରିସ୍ଥିତି କେବେ ଆସିବନି, ମାନେ ସେ ଆପଣଙ୍କୁ ପୋଷଣ କରିବ। ତ ଆପଣ ନିଜର ଯଥା ସମ୍ଭବ ନିଜର ଶକ୍ତି ଅନୁସାରେ ଯଦି ଆପଣ ଗୁରୁ ପୁଷ୍ୟ ଦିନ, ମାନେ ଅକ୍ଟୋବର 28 ତାରିଖ ଦିନ ସୁନା କିଣୁଛନ୍ତି, ତାହେଲେ ବହୁତ ଭଲ। ମୁଁ ଆପଣଙ୍କୁ କହିବି, ସଜେସନ ଦେବି ଯେ ଆପଣ ସାମର୍ଥ୍ୟ ଅଛି, ସୁନା କିଣନ୍ତୁ ସେଦିନ। ଦେଖନ୍ତୁ, ଗଜକେଶରୀ ଯୋଗ ରେ ମାନେ କଣ? ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥିବେ, ଗଜକେଶରୀ ଯୋଗ ନିର୍ମାଣ ହୁଏ। ମାସରେ 5ଟି ଗଜକେଶରୀ ଯୋଗ ହଉଛି, 3 ତାରିଖ ଦିନ, 8 ତାରିଖ ଦିନ, 15 ତାରିଖ ଦିନ, 22 ତାରିଖ ଦିନ, 30 ତାରିଖ ଦିନ। କିନ୍ତୁ ଦେଖନ୍ତୁ, ସବୁ ଯୋଉ ଗଜକେଶରୀ ଷଷ୍ଠ ସ୍ଥାନରେ ହଉଛି, ତଥାପି ମୁଁ କହିବି, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି ପଇସା କାହାଠୁ ମାଗିବା ପାଇଁ ଚାହୁଁଛନ୍ତି, ଏ ଦିନକୁ ଟ୍ରାଏ କରନ୍ତୁ। ମୁଁ ସମୟ ଲେଖିଦେଇଛି, 3 ତାରିଖ ଦିନ ରାତି 1ରେ, 8 ତାରିଖ ଦିନ ସକାଳ 8:30ରେ, 15 ତାରିଖ ଦିନ ସନ୍ଧ୍ୟା 6ଟାରେ, 22 ତାରିଖ ଦିନ ରାତି 10ଟାରେ, 30 ତାରିଖ ଦିନ ସକାଳ 10ଟାରେ। ଆପଣ ଏ ସମୟ, ଏଇ ସବୁ ଯୋଉ ସମୟ କହିଲି, ଏଇ ସମୟରେ ଗୁରୁ ଚନ୍ଦ୍ରଙ୍କର ୟୁତି ସମାନ ଥିଲା, ତାଙ୍କ ଡିଗ୍ରୀ ସମାନ ଥିଲା। ତ ଆପଣ ଯଦି ଏଇ ସମୟରେ କରୁନାହାନ୍ତି, ଆଗ ପଛ 2-3 ଘଣ୍ଟା କରିପାରିବେ। ଆପଣ ଯଦି ଆଷ୍ଟ୍ରୋଲୋଜି ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, କାହାକୁ ଟଙ୍କା ମାଗିବା ଅଛି, ଏଇ ଦିନରେ ମାଗିପାରିବେ। ଦେଖନ୍ତୁ, ଗୁରୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଏଇଭଳିଆ ଆପଣ ଦେଖିବେ, ଯୋଉଦିନ ଟ୍ରାଭେଲିଂ ମଧ୍ୟ କରୁଥିବେ, ଆପଣଙ୍କର ଗଜକେଶରୀ ଯୋଗ ଦିନ ଟ୍ରାଫିକ ଜାମ୍ ହବନି। କିନ୍ତୁ ଯୋଉଦିନ ଶନି ଚନ୍ଦ୍ରଙ୍କ ୟୁତି ଥିବ, ଦେଖିବେ ସେଦିନ ଟ୍ରାଫିକ ଜାମ୍ ବହୁତ ହବ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ସେଥିପାଇଁ ମୁଁ କହିଲି, ଯଦି ଆପଣ କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ମାଗିପାରିବେ। ଦେଖନ୍ତୁ, କେତୁ ଚତୁର୍ଥ ସ୍ଥାନରେ ଯଦି ଆପଣଙ୍କୁ ପ୍ରୋବ୍ଲେମ ଦଉଛନ୍ତି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଆପଣ ଶୀତ ଦିନେ କମଳ ଦାନ କରିପାରିବେ। ମୁଁ କହିଲି, ଆପଣଙ୍କର 16 ଅଗଷ୍ଟ ଅକ୍ଟୋବର ପର୍ଯ୍ୟନ୍ତ ଭଲ ଅଛି ଟଙ୍କା ପାଇଁ। ଖାଲି ଏତିକି ସତର୍କ ରହିବେ ଯେ ମାନେ ଫ୍ୟାମିଲି ସ୍ଥାନରେ ଯେହେତୁ ମଙ୍ଗଳ ଆଉ ବୁଧ ଅଛନ୍ତି, ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, କିଛି ଖରାପ ମାନେ କିଛି କହିବେନି ଯୋଉଦ୍ୱାରା କି କାହାକୁ କଷ୍ଟ ହେଇପାରେ। ତ ଏଇଟା ଥିଲା ବିଶେଷ ଭାବରେ ଆପଣଙ୍କର ଅକ୍ଟୋବର ମାସ ପାଇଁ ଆପଣଙ୍କର କଣ ଆପଣଙ୍କର ସିଂହ ଲଗ୍ନ ସିଂହ ରାଶି ମାନଙ୍କ ପାଇଁ ରାଶିଫଳ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।